ନମସ୍କାର, ତୃପ୍ତି ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଗକୁ ଢେର ସାରା ପୂଜା ପର୍ବାଣୀ ଆସୁଛି, ଯେମିତିକି ଜନ୍ମାଷ୍ଟମୀ, ଦଶହରା, ଦୀପାବଳି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ପିଠାର ରେସିପି ନେଇ ଆସିଛି, ଯେଉଁଟା ମାତ୍ର ଦୁଇଟି ଘରୋଇ ଜିନିଷରେ ମାତ୍ର 10ରୁ 15 ମିନିଟ୍ ଭିତରେ ଆମେ ବନେଇକି ରେଡ଼ି କରିବା, ଯେଉଁଟା ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ, ସେତିକି ହେଲ୍ଦି ମଧ୍ୟ। ପିଠାକୁ ସଠିକ୍ ଭାବରେ ବନାଇବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଅନୁରୋଧ ରହିଲା। ତ ଚାଲନ୍ତୁ, ରେସିପିଟିକୁ ଆରମ୍ଭ କରିବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯାଇଛି। ସେଇଥିରେ ଆମେ ଦେବା ଗୋଟେ ଗିନା ଅଟା। ଆପଣ ଗୋଟେ ଗିନା କିମ୍ବା ମେଜରିଂ କପ୍ କିମ୍ବା ଗୋଟେ ଚା ପିଇବା କପ୍ ସେଟ୍ କରି ନିଅନ୍ତୁ। ସେଇଥିରେ ହିଁ ମେଜର୍ କରିକି, ମାପିକି ଆମେ ସବୁ ଜିନିଷ ନେବା, ଯାହାଦ୍ୱାରା ଆମର ପିଠାଟି ଏକଦମ ପରଫେକ୍ଟ ବନିକି ରେଡ଼ି ହେବ। ଏବେ ଯେଉଁ ଗିନାରେ ମାପିକି ମୁଁ ଗୋଟେ ଗିନା ଅଟା ନେଇଥିଲି, ସେଇ ଗିନାରେ ହିଁ ମାପିକି ଏଠି ମୁଁ ଅଧ ଗିନା ସୁଜି ନେଇଛି। ସେଇ ସେମ୍ ଗିନାରେ ଏଠି ଅଧ ଗିନା ଆମେ ଚିନି ଦେବା ମିଠା ପାଇଁ। ଯଦି ଆପଣମାନଙ୍କୁ ଏଇ ପିଠା ଗୁଡ଼ରେ ବନେଇବାର ଅଛି, ତାହେଲେ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ତା'ର ବି ରେସିପି ଦେଇଦେବି। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ତାପରେ ଆମେ ଦେବା ଗୋଟେ ଛୋଟ ଚାମଚ କ୍ଷୀର ଗୁଣ୍ଡ। କ୍ଷୀର ଗୁଣ୍ଡ ନ ପକାଇଲେ ବି ଚଳିବ, କିନ୍ତୁ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ, ତ ପକାଇ ନେବେ ଆପଣମାନେ। ତାପରେ ଆମେ ଏଥିରେ ଦେଢ଼ ଗିନା ଉଷୁମ ପାଣି ଦେବା। ଏଇଠି ମୁଁ ଆଗେ ଅଧ ଗିନା ପାଣି ଦେଇଛି। ଆମେ ଅଳ୍ପ ଅଳ୍ପ କରି ପାଣି ଦେଇ ଗୋଳେଇବା। ଏତିକି ପାଣି ଦେଇ ଆମେ 30 ସେକେଣ୍ଡ ଖଣ୍ଡେ ଗୋଳେଇବା। ପୁଣି ଆମେ ଆଉ ଅଧା ଗିନା ପାଣି ଦେବା ଆଉ ସେମ୍ ଆଉ ଥରେ 30 ସେକେଣ୍ଡ ପର୍ଯ୍ୟନ୍ତ ଗୋଳେଇବା। ଯେହେତୁ ମିଠା ବନାଉଛେ ନା, ତ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଆମେ ଏଥିରେ 1/4 ଛୋଟ ଚାମଚ ଲୁଣ ଦେବା ଆଉ ଅଧା ଛୋଟ ଚାମଚ ପାନ ମଧୁରୀ ଦେବା। ପାନ ମଧୁରୀ ପକାଇବା ଆଗରୁ ହାତରେ ହାଲକା ମକଚିକି ପକାଇ ନେବେ। ତାପରେ ଆମେ ଏଥିରେ ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। ଆପଣ ଚାହିଁଲେ ଏଥିରେ ଇଲାଇଚି ପାଉଡ଼ର ମଧ୍ୟ ପକାଇ ପାରିବେ। ବାସ୍, ଏତିକି ଜିନିଷକୁ ଆମେ ମିଶାଇ ନେବା ଭଲ ଭାବରେ। ଆଉ ଯେଉଁ ବାକି ଅଧ ଗିନା ପାଣି ଅଛି, ସେତିକି ଦେଇକି ଆମେ ଭଲ ଭାବରେ ୟାକୁ ଫେଣ୍ଟିବା। ମୁଁ ତ ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିଥିଲି, କିନ୍ତୁ ଆପଣମାନେ ଯଦି ଏତେ ସମୟ ଯାଏଁ ନ ଫେଣ୍ଟିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ 5 ମିନିଟ୍ ଫେଣ୍ଟନ୍ତୁ। ତାପରେ ମୁଁ ଆପଣମାନଙ୍କୁ କହିବି କ'ଣ କରିବାର ଅଛି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ମୋତେ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେସନ୍ ମିଳିବା ସହିତ ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ ମଧ୍ୟ ଜଣାଇ ପାରିବି। ଏଇଠି ଆମେ ଭଲ ଭାବରେ ଫେଣ୍ଟି ସାରିଲା ପରେ ଦେଖନ୍ତୁ କେମିତି କନସିଷ୍ଟାନ୍ସି ଅଛି ଆମର ବ୍ୟାଟରର। ଏଇଭଳିଆ କନସିଷ୍ଟାନ୍ସି ରଖିବେ। ଯଦି ଆପଣମାନେ ବେଶୀ ସମୟ ଯାଏଁ ନ ଫେଣ୍ଟିବା ପାଇଁ ଚାହୁଁଛନ୍ତି, ତ ୟାକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ, ତାହେଲେ ବି ପିଠା ଏକଦମ ପରଫେକ୍ଟ ବନିବ। ଯଦି ଆପଣମାନେ 15ରୁ 20 ମିନିଟ୍ ଫେଣ୍ଟୁଛନ୍ତି, ତାହେଲେ କଭର୍ କରିକି ରଖିବା କିଛି ଦରକାର ନାହିଁ। 5 ମିନିଟ୍ ପରେ ଆମେ କଭର୍ କାଢ଼ିବା ଆଉ ଚେକ୍ କରିବା ଆମର ବ୍ୟାଟର କନସିଷ୍ଟାନ୍ସି ମୋଟା ହେଇଛି ନା ଠିକ୍ ଅଛି। କାହିଁକି ନା ସୁଜି ପାଣି ଟାଣେ, ତ ବ୍ୟାଟର ମୋଟା ହେବାର ସମ୍ଭାବନା ଅଛି। ମୋ ବ୍ୟାଟର କନସିଷ୍ଟାନ୍ସି ଏକଦମ ଠିକ୍ ଅଛି, କାହିଁକିନା ମୁଁ 15-20 ମିନିଟ୍ ଖଣ୍ଡେ ଫେଣ୍ଟିଥିଲି ନା, ତାରି ଭିତରେ ସୁଜି ଫୁଲି ଯାଇଥିଲା, ତ ଆଉ ବେଶୀ ପାଣି ଟାଣିନି। ବ୍ୟାଟର ଏକଦମ ପରଫେକ୍ଟ ଅଛି। ତ ଏବେ ଚାଲନ୍ତୁ, ପିଠାକୁ ଆମେ ବନାଇବା ଆରମ୍ଭ କରିବା। ସେଥିପାଇଁ ଗୋଟେ ଡଙ୍କି ସାହାଯ୍ୟରେ ବ୍ୟାଟରକୁ ନିଅନ୍ତୁ ଆଉ ମିଡ଼ିୟମ୍ ଗରମ ତେଲରେ ପକାଇ ଦିଅନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଧ୍ୟାନ ରଖିବେ ଯେମିତି ତେଲ ବେଶୀ ଗରମ ନଥାଏ, ଫ୍ଲେମ୍ ବି ଯେମିତି ଅଧିକା ନ ରହେ। ବ୍ୟାଟରକୁ ତେଲରେ ପକାଇ ସାରିଲା ପରେ ଆମେ ଗୋଟେ ଜାଲି ଚଟୁ ସାହାଯ୍ୟରେ ପିଠା ଉପରକୁ ଏଇଭଳିଆ ତେଲ ପକାଇବା, ଯାହାଦ୍ୱାରା ପିଠା ଫୁଲିବ ଆଉ ସଫ୍ଟ ହେବ ଭିତରୁ। ଯଦି ଆପଣମାନେ ବେଶୀ ଗରମ କିମ୍ବା ହାଇ ଫ୍ଲେମ୍ରେ ପିଠାକୁ ବନେଇବେ, ତାହେଲେ ଉପରୁ ପୋଡ଼ିଯିବ ଆଉ ଭିତରୁ ସିଝିବନି ଆଉ ପିଠା ବିଲକୁଲ ବି ଭଲ ଲାଗିବନି। ଗୋଟେ ପିଠା ମିଡ଼ିୟମ୍ ଫ୍ଲେମ୍ରେ ବନେଇବା ପାଇଁ 2ରୁ 3 ମିନିଟ୍ ହିଁ ଲାଗିବ। ଆପଣମାନେ ଚାହିଁଲେ ୟାକୁ ସାଇଡ଼୍ କରିକି ଆଉ ଗୋଟେ ମଧ୍ୟ ପିଠା ବନେଇ ପାରିବେ। ଯଦି ବେଶୀ ବଡ଼ ସାଇଜ୍ର ପିଠା ବନିଯାଉଛି, ତ ଆପଣ ଗୋଟିଏ ବନାନ୍ତୁ ଗୋଟେ ଥରରେ। ଦୁଇ ପଟ ଯାକ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିକି ଆମେ ଏଇ ପିଠାକୁ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ଆମର ପିଠା ଏକଦମ ବନିକି ରେଡ଼ି ହେଇଗଲାଣି। ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ୟାଠୁ ବେଶୀ ଆମେ ଆଉ ୟାକୁ ଫ୍ରାଏ କରିବାନି। ଗୋଟେ ଜାଲି ଚଟୁରେ ରଖି ଆମେ ଆଉ ଗୋଟେ ଜାଲି ଚଟୁ ସାହାଯ୍ୟରେ ଏଇଭଳିଆ ପ୍ରେସ୍ କରିବା, ଯାହାଦ୍ୱାରା ଯେଉଁ ଏକ୍ସେସ୍ ଅଏଲ୍ ଥିବ ନା, ସେଟାକୁ ସବୁ କାଢ଼ି ହେଇଯିବ। ଆଉ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ପିଠାକୁ ମଧ୍ୟ ବନେଇ ନେବା। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ ଆଉ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର କରିବେ। ତ ଏଇଠି ଦେଖନ୍ତୁ, ଅଟା ଆଉ ସୁଜିରେ ତିଆରି ଆମର ଏଇ ସ୍ୱାଦିଷ୍ଟ ପିଠା ବନିକି ରେଡ଼ି ହେଇସାରିଛି। ଏଇଟା ଉପରୁ କ୍ରିସ୍ପି ଆଉ ଭିତରୁ ନରମ ଅଛି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଜି ପାଇଁ ଏତିକି। ଆଉ ଥରେ ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।